ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ହେଉଛି ତୁଳା ସଂକ୍ରାନ୍ତି। କେତେକ ଜାଗାରେ ତାକୁ କାଠି ବସା ସଂକ୍ରାନ୍ତି କିମ୍ବା ଗର୍ଭଣା ସଂକ୍ରାନ୍ତି ବୋଲି କୁହନ୍ତି ଏବଂ ତା'ର ତାତ୍ପର୍ଯ୍ୟ ରହୁଛି ଯେ ଏହି ସମୟରେ ଆପଣଙ୍କର ଚାଷୀ ଭାଇମାନଙ୍କର ଏ ପର୍ବଟି ଏବଂ ମା ଲକ୍ଷ୍ମୀକି ପୂଜା କରାଯାଏ। ଯେଉଁ ତା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ମା ଲକ୍ଷ୍ମୀକୁ ପୂଜା କରାଯାଏ ଏଥିରେ। ଗର୍ଭଣା ଗଛର କାଠିକି ଆଣି କାଟିକିରି ଏଠି ପୂଜା କରାଯାଏ ମା ଲକ୍ଷ୍ମୀଙ୍କୁ। ଏବଂ ପରମ୍ପରା ରହିଛି ଏଇଥିପାଇଁ ଯେ ଗଛ ଏଇ କାଠି ନେଇକି ବିଲରେ ଆମେ ଯଦି ପୋତିବା, ତାହେଲେ ଆଉ ରୋଗ ପୋକ ଲାଗିବ ନାହିଁ। ରୋଗ ପୋକରୁ ରକ୍ଷା କରିବେ ମା ଧାନ ଗଛକୁ। ଏବଂ ଧାନ ଗଛର ପ୍ରକୃତ ବର୍ତ୍ତମାନ ସମୟରେ ମଧ୍ୟ ଗର୍ଭ ଆସିଥାଏ, ସେଥିପାଇଁ ମଧ୍ୟ ତାଙ୍କ ନାଁ ଏ ସଂକ୍ରାନ୍ତିକି ଗର୍ଭଣା ସଂକ୍ରାନ୍ତି ମଧ୍ୟ